हेलो गाइज वेलकम बैक टू माय न्यू ब्लॉग बंधुगण आज मु ओडिसा रो कटक जिला बांकी रे अवस्थित गोटे पिकनिक स्पॉट गयल बैंक रो देवीद्वार को एक्सप्लोर करबा को जाउछ। एही जगाटी कटक ठारो 25 किलोमीटर एवं भुवनेश्वर ठारो एही जगार दूरत्व 32 किलोमीटर। कटक ठारो बांकी जिबा रास्ता रे एही स्थानटी पडिबो। ଏଠାରେ ମହାଦେବଙ୍କର ମନ୍ଦିର ଏବଂ ଦେବୀ ମନ୍ଦିର ଅଛି। ମହାନଦୀ କୂଳରେ ଅବସ୍ଥିତ ହେତୁ ଏହି ସ୍ଥାନଟି ଅତ୍ୟନ୍ତ ମନମୁଗ୍ଧକର ହୋଇଛି। ମହାନଦୀ କୂଳରେ ଅବସ୍ଥିତ ହେତୁ ଏହି ସ୍ଥାନଟି ଅତ୍ୟନ୍ତ ମନମୁଗ୍ଧକର ହୋଇଛି। ଏଠାରେ ନୌବିହାରର ସୁବିଧା ମଧ୍ୟ ଅଛି। ନଦୀ ମଧ୍ୟରେ ଏକ ଟାପୁ ଅଛି। ଆପଣମାନେ ସେଠାକୁ ଯାଇ ପିକନିକ୍ ବି କରିପାରିବେ। ପିଲାମାନଙ୍କ ପାଇଁ ଦୋଳିର ବନ୍ଦୋବସ୍ତ କରାଯାଇଛି। ସବୁ ଦିଗରୁ ଦେଖିଲେ ପିକନିକ୍ ପାଇଁ ଏ ଜାଗାଟା ବହୁତ ବଢ଼ିଆ ହେଇଛି। ମୁଁ ଆକ୍ଚୁଆଲି ଚର୍ଚିକା ମନ୍ଦିର ଯାଉଥିଲି ବାଙ୍କି। ଏ ରାସ୍ତାଟାକୁ ଦେଖିଲି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଏଠାକୁ ଆସିପାରିବେ ଏବଂ ଏନ୍ଜୟ କରିପାରିବେ। କିନ୍ତୁ ଏଠାରେ ଦୋକାନ ବଜାରର କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଆପଣ ଏଠାକୁ ଆସିଲା ବେଳକୁ ସାଙ୍ଗରେ ଆପଣଙ୍କର ପିକନିକ୍ ପାଇଁ ଯାହା ଯାହା ଦରକାର ସାଥିରେ ନେଇକି ଆସିଥିବେ।